ଅଛି ପିଲାଦିନେ ମୁଁ ତତେ କହିଥିଲି ଲକ୍ଷ୍ୟ ଯଦି ନିର୍ଦ୍ଦିଷ୍ଟ ସେଠୁ ପଛକୁ ଫେରିବା ଉଚିତ ନୁହେଁ ଅନେକ ବାଧାବିଘ୍ନ ଆସିବ ସବୁକୁ ସାମ୍ନା କରିବା ପାଇଁ ସଜାଗ ହେବାକୁ ପଡିବ ଏଇଟା ତ ଝିଅ ପିଲାଟା ଇଏ କଣ ପାଠ ପଢିଲେ ଆଲୁଅ କରିବ ଇଏ ଝିଅ ଜନଙ୍କର ହାଡ଼ି ଶାଳକୁ ତୁ ଜାନା ମା ତୋ ପାଠ ପଢିବାକୁ ଜାନା ଚାଲ ଆମେ ଘର କାମ କରିବା ସାର୍ ମୁଁ ଟିକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥାନ୍ତି ହେଲେ ଯୁବପିଢ଼ିଙ୍କୁ ମେସେଜ ଦେବା ବାହାନାରେ ଆପଣ ରାଜନୀତି କରୁନାହାନ୍ତି ତ ହଁ ମୁଁ ରାଜନୀତି କରିଛି ଆଉ ଆଗକୁ ମଧ୍ୟ କରିବି